ନମସ୍କାର ପ୍ରହରୀ ନ୍ୟୁଜ୍କୁ ମୁଁ ଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯାଜପୁର ଗଡ଼ିଲା ମା' ବିରଜାଙ୍କ ସିଂହଧ୍ୱଜ ରଥ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ କୋଭିଡ୍ କଟକଣା ମଧ୍ୟରେ ରଥଯାତ୍ରା କରି ସମ୍ପୂର୍ଣ୍ଣ କରିଛି ଜିଲ୍ଲା ପ୍ରଶାସନ। ରୀତିନୀତି ଅନୁସାରେ ଆଜି ଅପରାହ୍ନରେ ପୂଜା ଓ ହୋମଯଜ୍ଞ କରାଯିବା ପରେ ମାଙ୍କ ପ୍ରତିମୂର୍ତ୍ତି ରଥରେ ବିରାଜମାନ କରିଛି। ଚଳିତ ଥର ବିନା ଭକ୍ତରେ ରଥ ଟଣା ଯାଇଛି। ସେବାୟତ ଓ ପୋଲିସ କର୍ମଚାରୀମାନେ ରଥ ଟାଣିବାରେ ନିୟୋଜିତ ହୋଇଛନ୍ତି। ଏଥିଲାଗି ମନ୍ଦିର ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ଆଜିଠାରୁ 24 ତାରିଖ ପର୍ଯ୍ୟନ୍ତ ପ୍ରତିଦିନ ଅପରାହ୍ନରେ ମାଙ୍କ ରଥ ଟଣା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ପୋଲିସ ପ୍ରଶାସନ ପକ୍ଷରୁ ରଥ ପରିଚାଳନା ଲାଗି ବ୍ୟାପକ ପୋଲିସ ମୁତୟନ କରାଯାଇଥିବା ଯାଜପୁର ଏସ୍ପି କହିଛନ୍ତି। ରଥଟଣା ସମୟରେ ମନ୍ଦିର ଚାରିପାର୍ଶ୍ୱରେ 144 ଧାରା ଜାରି କରାଯାଇଛି। ଏଥିଲାଗି ସମସ୍ତଙ୍କ ସହଯୋଗ କାମନା କରିଛନ୍ତି ଜିଲ୍ଲାପାଳ। ସେପଟେ ରଥଯାତ୍ରା ସମ୍ପୂର୍ଣ୍ଣ ହୋଇଥିବାରୁ ପରମ୍ପରା ବଞ୍ଚିଗଲା ବୋଲି କହିଛନ୍ତି ମୁଖ୍ୟ ସେବାୟତ। ତେଣୁ ଆମେ ଆଶଙ୍କିତ ଥିଲୁ ଯଦି ରଥଯାତ୍ରା ବନ୍ଦ ହେଇଯାଏ ତେବେ ମାଙ୍କର ଶାରଦୀୟ ଉତ୍ସବ ପୂର୍ଣ୍ଣାଙ୍ଗ ହୋଇପାରିବ Thank you।